नमस्कार भाग्यचक्रर एही अध्यायकु आपणमानंकु पुणथरे स्वागत करुछि मु आनी शतपथी। दर्शक बंधु आज आम विंश शताब्दी में पद देखते विंश शताब्दी आम मैंने बंचुंच आईभिया जीवन बंचुचे प्रत्येक जिनसपी आमको मूल्य देवाक पड़ू से पा हो पवन हो खाद्य हो आम जहाँ कि बेसिक्स नीड अच्छी से सबकि आमको पैसा देवाक पड़ी आई पैसा देवाई मनुष्य एते परिश्रम करते मात्र से अर्थ उपार्जन करुच्चे ता सत्वे मध्य पाखे पैसा रुना सब बड़े समस्त पाखु गोटे कथा शुणा को मिले आम एत रोजगार करुचु कितु से पैसा कुआडे जाऊँ तार हिसाब आम पाखे रोना अजथाटे पैसा एमती अपव्यय हो जाए कहीं एत रोजगार कले आम पाखे मस शेष टाटे पैसा बड़का बढ़ुना कहीं पैसा अपव्यय अजथा खर्च हो जाए समस्त दिग्वर आज आम आलोचना करवा आलोचना को आगे आगे नाप आज आम गहन में पुणि थे उपस्थित अच्छा आपण मानक अति प्रिय अस्ट्रोलॉजर डॉक्टर भवानी शंकर महापात्र सर सर कार्यक्रम को स्वागत करुच्छे। नमस्कार। नमस्कार। जय जगन्नाथ। आज सर आजिकल जहाँ छोट पिला वयस्क व्यक्ति समस्त पाखे गोटे प्रॉब्लम पचारे जब से कहे आम पाखे अर्थ चिंता आमको पैसा चिंता लगी बहुत जिते बड़ पोजिशन था जिते पैसा रोजगार करूँ कि पैसार अभाव के पूरण हो पार नहीं समस्त पाखे मस शेष किसी ना कि पैसा को लेकिन प्रॉब्लम थी इत्ते रोजगार करले शेष कहीं सर पैसा को लेकिन आमको चिंता हुए। निश्चय सुंदर कथा आमे विषय मध्य से संपर्कित रखीचु जे जातक कहीं अर्थाभाव देखा दिए जदि जड़े कर्म नक जड़े आलस्यप्राण व्यक्ति अर्थाभाव हवा स्वाभाविक क्या कर्म नक सी अर्थ रोजगार करें गोटे व्यवसाय करूँ कि जबटे करूँ अर्थ आसना कहीं अर्थ आसवापी दुईटा हूँ सोर्स गोटे हूँ कर्म बा वृत्ति जब करवा कर्म रहा कौटी गोटे एनगेज हवा जब करवा एवं आउ एक हूँ व्यवसाय करवा निजे कि गोटे व्यवसाय करवा ये हूँ कर्म व्यवसाय रु कि कर्मसंस्थान जब्रु दुईटा जगार अर्थ जो प्राप्ति कै बाकी जिते अर्थर कथ आसे तेणु कर्म तो करा पड़ो जी कर्म कैना कर्म कोढ़ी चले आलस्यपराण व्यक्ति जीवन में केवे अर्थ पाई ना किंतु बहु लोक से रोजगार करने दिन राति एक कर दिखती दि पैसा रखापी दिन राति एक कर दिखती बहुत परिश्रम करती केमती जब्रे प्रमोशन हम प्रमोशन दि पैसा आसव अधिक आसव केमती इनक्रिमेंट मिल एक से बहुत चेष्टा करती अर्थ एवं ता सूत्र अर्थ सालेरी एक भल पाती कई कई व्यवसाय दिन राति एक कर दिखे व्यवसाय को कमी उन्नति करेंगे डेवलप करेंगे व्यवसाय भल चले अर्थ भल आसे बहुत लोग कहते आज्ञा जीवन में मुझे स्टार्टिंग रु बहुत कष्ट कली संघर्ष कली गोटे पीरियड में कैरियर पिकअप रही बहुत अर्थ मुझे प्राप्ति कली किंतु आज्ञा बर्तमान टाटे ना मो पाखे मुझे एंड ऑफ रिटायरमेंट बेलू मुझे जगह कि घरटे करें जोटा कि मोर विश्ला पिला किसी दे पारे किसी करी कि मु बहुत चेष्टा करूली किसी गोटे मोर झीर बाहर बहुत धूमधाम करी कि बर्तमान आर्थिक संकट मुझे आकारना एत धूमधाम पाली पारना तो ये अनेक समय अनेक व्यक्ति कहते अर्थ अभाव कहीं हुए जन्म जातक ग्रहों स्थिति किपर निर्णय करे जड़े जीवन में रोजगार बड़ कथ नुह कारण बहुत लोग भी एमती अच्छा सीमित रोजगार किंतु तांकर संचय जथेष अच्छी भल रही से अर्थ विपद बड़क बाहर कर पार्टी आम एमती व्यक्ति भी देखीचु जो मैंने कि रोजगार भल करती पैसा उड़े दिं पैसा रखि पारती ना आउ जे जे सीमित आय करती सीमित संचय इनकम आयर से कि अर्थ संचय कर विपद आपद सुविधा असुविधा हठात किना से अर्थ बाहर करपारती तेब ये कथागुड़िक विषय गुड़िक आम जन्मकुंडल जापर आमर जो ग्रह चक्र रही राशि चक्र रही जन्म ग्रह चक्र जन्मकुंडली रही जन्मकुंडली जन्म पंचांग लग्न जोड़ा एक नंबर लिखा हो सी हूँ लग्न दुई नंबर जोड़ा लिखा होता हूँ द्वितीय भाव बा धन भाव धन भाव कहते धन भाव कुटुंब भाव तेणु धन स्थान माने द्वितीय स्थान धन घर मालिक माने द्वितीय भाव जी अधिपति द्वितीय घर मालिक एवं से भाई एकादश एकादश हूँ आयर स्थान आय अर्थात दशमर द्वितीय दशम हूँ कर्म कर्मर धन अर्थात दशमर द्वितीय अर्थात एकादश इलेवेन्थ हाउस ये हूँ सोर्स ऑफ इनकम हाउस एवं से भाई भाव में सेभेन्थ हाउस हूँ वाणिज्यर हाउस एवं सेभेन्थर लाभ बा सेभेन्थर आय ये हूँ फिफ्थ हाउस
ତେଣୁ ଯଦି ଜଣେ ବ୍ୟବସାୟ କରୁଥାଏ, ବ୍ୟବସାୟରେ କେତେ ଆୟ କରିବ? କାହିଁକିନା ଆୟ ହେଲେ ତ ଜଣେ ସଞ୍ଚୟ କରିବ, ତେଣୁ ଆୟ କେତେ କରୁଛି? ଆୟ ବ୍ୟବସାୟରେ ଭଲ ବ୍ୟବସାୟ ଚାଲିଛି, ଭଲ ଆୟ କରୁଛି, ନମ୍ବର ୱାନ୍, ତା'ମାନେ ୟାର ଆୟ ଭଲ ଅଛି, ଇଏ ଚେଷ୍ଟା କଲେ ସଞ୍ଚୟ କରିପାରିବ, କିନ୍ତୁ ତା'ର ଜାତକରେ ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଯାଇଛି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ରହିଛି, ଦ୍ୱିତୀୟ ସ୍ଥାନକୁ ମଙ୍ଗଳ ଦେଖୁଛି, ଦ୍ୱିତୀୟ ସ୍ଥାନକୁ ଶନି ଦେଖୁଛି, ବା ବ୍ୟୟାଧିପତି ଯେମିତି ଏକାଦଶଟା ହେଉଛି ଆୟ, ସେମିତି ବାର ନମ୍ବର ଘରଟା ହେଉଛି ବ୍ୟୟ, ବ୍ୟୟାଧିପତି ଗ୍ରହ ସିଏ ଧନ ସ୍ଥାନରେ ବସିଛି, ମାନେ ଧନ ଟୁଏଲ୍ଥ ଲର୍ଡ଼ ଯାହାର ଯେଉଁଟା ଲଗ୍ନ ସେଇ ହିସାବରେ ଟୁଏଲ୍ଥ ଲର୍ଡ଼, ଯଦି ଆମେ ମେଷ ଲଗ୍ନ କହିବା, ମେଷ ଲଗ୍ନ ପାଇଁ ବ୍ୟୟାଧିପତି ଗ୍ରହ ହେଉଛନ୍ତି କିଏ? ବୃହସ୍ପତି, ସେ ମଧ୍ୟ ଅର୍ଥକାରକ, ସିଏ ରହିଗଲେ ମେଷ ଲଗ୍ନରେ ଦ୍ୱିତୀୟରେ, ବୃହସ୍ପତି ଭାଗ୍ୟାଧିପତି ହେଲେ ମଧ୍ୟ ବ୍ୟୟାଧିପତି ମେଷ ଲଗ୍ନ ପାଇଁ ସେ ଦ୍ୱିତୀୟରେ ବସିଗଲେ, ମାନେ ରୋଜଗାର ଭଲ କରିବେ ଯେହେତୁ ଭାଗ୍ୟାଧିପତି, କିନ୍ତୁ ଟଙ୍କାଟେ ରଖିପାରିବେନି, ତେଣୁ ବ୍ୟୟାଧିପତି ଯଦି ଦ୍ୱିତୀୟରେ ରହିଗଲେ ତାହେଲେ ଅର୍ଥ ବ୍ୟୟ ହୋଇଯିବ, ବା ଧନାଧିପତି ବା ସେକେଣ୍ଡ ଲର୍ଡ଼ ଦୁଇ ନମ୍ବର ଘରର ଯିଏ ମାଲିକ ସିଏ ବାର ନମ୍ବର ଘର ରଖିଗଲେ ରହିଗଲେ, ତା'ମାନେ ଧନଟି ବ୍ୟୟ ହୋଇଯିବ, ତେଣୁ ଯଦି ବ୍ୟୟଟା ଅଧିକ ରହିବ ତାହେଲେ ଆୟ ଥିଲେ ମଧ୍ୟ ଆୟ ପ୍ରବଳ ହେଲା, ବ୍ୟୟ ପ୍ରବଳ ହେଲା, ସଞ୍ଚୟ ଜିରୋ, ଏଇଭଳି କଥା ହେବ। ଏବଂ ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ଧନ ସଂସ୍ଥଉଚ ଭୌମେନ୍ଦୁ କଥିତଉ ଧନ ନାଶକଉ ବୁଦ୍ଧ କିତେ ମହାବିତ୍ତମ କୁରୁତେ ତତ୍ର ହସନି। ତେବେ ଏ ଶ୍ଳୋକର ଅର୍ଥ କ'ଣ? ଏ ଶ୍ଳୋକର ଅର୍ଥକୁ ଯଦି ଆମେ ବିଚାର କରିବା ତାହେଲେ କ'ଣ ନା, ଧନ ଯଦି ଧନ ସ୍ଥାନରେ ମଙ୍ଗଳ ରହିଗଲେ, ଯଦି ଧନ ସ୍ଥାନରେ ଚନ୍ଦ୍ର ହେଲେ, ଧନ ସ୍ଥାନ ଧନ ସଂସ୍ଥା ହେଉଛି ଭୌମେନ୍ଦୁ, ଧନ ସ୍ଥାନରେ ଚନ୍ଦ୍ର କି ମଙ୍ଗଳ ଅଛନ୍ତି, ଆପଣ ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର କେତେ ସତ୍ୟ ତାହା ଜାଣିବା ପାଇଁ ଆପଣଙ୍କର ଯଦି ଆଗ୍ରହ ଥାଏ, ଆପଣ ନିଜ ଜାତକ ଦେଖନ୍ତୁ। ନିଜ ଜାତକରେ ଯଦି ଦ୍ୱିତୀୟରେ ମଙ୍ଗଳ ଅଛି, ନର୍ମାଲି ଯେକୌଣସି ଲଗ୍ନ, ଆପଣ କହିବେ ମୋର ମେଷ ଲଗ୍ନ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମୀନ ଲଗ୍ନ, ଡୋଣ୍ଟ ଡରି, ଯେକୌଣସି ଲଗ୍ନ ହେଉ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛି, ତାହେଲେ ଆପଣ ଖର୍ଚ୍ଚି ଯେକୌଣସି ଲଗ୍ନ ପାଇଁ। ଧନ ସଂସ୍ଥା ହେଉଛି ଭୌମେନ୍ଦୁ, ଭୌମ ରହିଛି ଅର୍ଥାତ୍ ମଙ୍ଗଳ ରହିଛି, ଇନ୍ଦୁ, ଇନ୍ଦୁ ଅର୍ଥ ଚନ୍ଦ୍ର ରହିଛି, ମଙ୍ଗଳ ରହିଛି କିମ୍ବା ଚନ୍ଦ୍ର ରହିଛି, ଭୌମେନ୍ଦୁ କଥିତ ଧନ ନାଶକୁ ଶାସ୍ତ୍ର କହିଲା, ସେ ଧନ ନଷ୍ଟ କରିବାରେ ମାଷ୍ଟର, ହୁଏତ ଯଦି ଦ୍ୱିତୀୟରେ ମଙ୍ଗଳ ସଗୃହୀ ହେଲା, ଧରନ୍ତୁ ମୀନ ଲଗ୍ନ ପାଇଁ ମେଷରେ ମଙ୍ଗଳ ରହିଲା ଦ୍ୱିତୀୟରେ ସଗୃହୀ, ତେଣୁ ଧନ ଇଏ ରଖିବା କଥା, ଇଏ କିନ୍ତୁ ଧନ ଅପବ୍ୟୟ କରୁନାହାନ୍ତି, କିନ୍ତୁ ମାନେ ତାଙ୍କର ଗୋଟେ ପରେ ଗୋଟେ ଏକ୍ସପେଣ୍ଡିଚର ସେ ଭଲରେ ଧନ ଗୁଡ଼ା ଖର୍ଚ୍ଚ ହେଉଛି, ମାନେ ଜାଗା କିଣିଲେ, ଘର କିଣିଲେ, ପଇସା ସର୍ଟ ହେଇଗଲା, ସେ ଭଲରେ ହେବ ଯଦି ସେ ଇନଭେଷ୍ଟମେଣ୍ଟ କଲେ। ଯଦି ମଙ୍ଗଳଟି ଶତ୍ରୁ ଘରେ ରହିଲା ସେଠି, କି ଚନ୍ଦ୍ର ଶତ୍ରୁ ଘରେ ରଖିଲା, ତାହେଲେ ବେକାରରେ ଅର୍ଥ ଗଲା, ମାନେ ଇନଭେଷ୍ଟମେଣ୍ଟ ସେଠି ହେଲାନି, ଅଯଥା ଗୋଟେ ବିଜନେସ୍ କଲେ ସେ ଲସ୍ ହେଇଗଲା, ଅଯଥା ଗଲା, ଗୋଟେ କ'ଣ ଘରର କେଉଁ ପରିବାର ଲୋକ ରୋଗାକ୍ରାନ୍ତ ହେଲେ ସେ ଗଲା, କାହାକୁ ସାହାଯ୍ୟ କରିବା ପାଇଁ ପଇସା ଦେଲେ ସେ ଗଲା, ତେଣୁ ଦ୍ୱିତୀୟରେ ଯଦି ଚନ୍ଦ୍ର କିମ୍ବା ମଙ୍ଗଳ, ଆଉ ଚନ୍ଦ୍ରମଙ୍ଗଳ ଏକାଠି ରହିଲେ ସେ ଅଲଗା ଯୋଗ ହୋଇଯିବ, ସେ ଲକ୍ଷ୍ମୀମନ୍ତ ଯୋଗ, କିନ୍ତୁ ଏକାକୀ ଚନ୍ଦ୍ର ଏକାକୀ ମଙ୍ଗଳ ଦୁଇରେ ଅଛି ତାହେଲେ ଧନ ଆପଣ ରଖିପାରିବେ। କଲ୍ ନେଇଯିବା, ଜଣେ କଲର୍ ଅଛନ୍ତି। ନିଶ୍ଚୟ ନିଶ୍ଚୟ। ହ୍ୟାଲୋ, ଆଜ୍ଞା ନମସ୍କାର, କିଏ କହୁଛନ୍ତି? ଆଜ୍ଞା, ମୁଁ ସୁବ୍ରତ ସଂକେତ ପାଢୀ କହୁଥିଲି ବ୍ରହ୍ମପୁରରୁ। ସୁବ୍ରତ ବାବୁ ବ୍ରହ୍ମପୁରରୁ କହୁଛନ୍ତି, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ, ଭଲ ଅଛନ୍ତି? ହଁ ଭଲ ଅଛି। କଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆମ ବିଷୟରେ ଜାଣିବାକୁ ଚାହୁଁଛି। ରାତି 9ଟାରେ ଜାଗା ବ୍ରହ୍ମପୁର। ହଁ, ବ୍ରହ୍ମପୁରରେ। କଣ ଚାକିରି କରିବା ପାଇଁ ଚାହୁଁଛନ୍ତି? ପାଠ କଣ ପଢିଛନ୍ତି ପ୍ରଥମେ କୁହନ୍ତୁ। ବିଟେକ୍ କମ୍ପ୍ଲିଟ ହେଲା। କଣ କମ୍ପ୍ଲିଟ ହେଲା? ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା ଚାଲିଛି। କଣ କମ୍ପ୍ଲିଟ କରିଛନ୍ତି? ଇଞ୍ଜିନିୟରିଂ। ଆଚ୍ଛା, ଇଞ୍ଜିନିୟରିଂ କମ୍ପ୍ଲିଟ କଲେ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଇଣ୍ଟରେଷ୍ଟେଡ ମଧ୍ୟ ଆପଣ? ଠିକ ଅଛି ସାର୍, ଆପଣଙ୍କର ଜାତକ ଦେଖୁଛନ୍ତି, କହିଦେବେ ଯେ ଆଗକୁ ଯାଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଆଉ କେବେ ହବ ସେ ବିଷୟରେ ମଧ୍ୟ ଆନାଲିସିସ୍ କରିଦେବେ। ଇଞ୍ଜିନିୟରିଂ କୋଉ ବ୍ରାଞ୍ଚରେ କରିଛନ୍ତି? ସିଭିଲ ଇଞ୍ଜିନିୟରିଂ କରିଛନ୍ତି। ଠିକ ଅଛି ସାର୍, କଥା ହୁଅନ୍ତୁ ସାର୍ଙ୍କ ସହିତ, ଆପଣ ଡିରେକ୍ଟଲି କଥା ହୁଅନ୍ତୁ। ହ୍ୟାଲୋ, ନମସ୍କାର। ନମସ୍କାର, କଲ୍ୟାଣ ମସ୍ତୁ। ଆପଣ ଆଜ୍ଞା ଆଜ୍ଞା, ଯାହା ହଉ, ବହୁତ ଖୁସି ଲାଗୁଛି କଥା ହେଇକିରି ଆପଣଙ୍କ ସାଙ୍ଗରେ।
ଆଉ ଜାତକ ଯଦି ଯେତିକି ଭିଡିଓ ୟୁଟ୍ୟୁବରେ ଅପଲୋଡ ହେଉଛି ସବୁଯାକ ଭିଡିଓ ମୁଁ ଦେଖେ, ମୁଁ ଜଗି ବସେ ଆପଣଙ୍କର କେବେ ଅପଲୋଡ ହେବ। ଆଚ୍ଛା ଆଚ୍ଛା, ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କର ଏଇଭଳି ଭଲ ପାଇବା ଯୋଗୁଁ ହିଁ, ବିଶ୍ୱାସ ଆଉ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ମୁଁ ଆଶା କରିବି ଏ ଜାତକରେ ଯାହା ବି ଗଣନା କରିବି, ଯାହା ବି ତୁମର ୱିଶେସ୍ ଅଛି, ଭଗବାନ ତାକୁ ପୂରା କରନ୍ତୁ। ତେବେ ଆମେ ଜାତକକୁ ସମୀକ୍ଷା କରିବା। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ହେଉଛି ଜନ୍ମ ଜାତକ ଏବଂ ମିଥୁନ ଲଗ୍ନ, ବିଛା ରାଶି ମିଥୁନ ଲଗ୍ନ, ଠିକ ଅଛି। କର୍କଟ ଲଗ୍ନ, କର୍କଟ ଲଗ୍ନ ନାହିଁ, ବିଛା ଲଗ୍ନ, ରାତି 9 ତ ଆମର ମିଥୁନ ଲଗ୍ନ, ଠିକ ଅଛି। ମିଥୁନ ଲଗ୍ନ ବୋଲି ଜାଣିଛ ତ? କର୍କଟ ଲଗ୍ନ ଜାତକରେ ଅଛି, ତାହେଲେ ଟିକେ ଭୁଲ ଅଛି, ସେ ମିଥୁନ ଲଗ୍ନ ହବ, ବିଛା ରାଶି 18/8। ତେବେ ଜାତକକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଜାତକରେ ମୁଁ ଗୋଟିଏ କଥା ଦେଖିପାରୁଛି, ଇଏ ଜନ୍ମ ଜାତକରେ ଲଗ୍ନର ଯଦି ଆମେ ବିଚାର କରିବା, ରାହୁଙ୍କର ସ୍ଥିତି କେଉଁଠି ଅଛି ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ, କାରଣ ପ୍ରାରବ୍ଧ ରେଖା ରାହୁ କେତୁ, ରାହୁ ରହିଛନ୍ତି ଜାତକରେ ତୁଳା ରାଶିରେ, କେତୁ ରହିଛନ୍ତି ମେଷ ରାଶିରେ, ଏବଂ ଶନି ରହିଛନ୍ତି ଜାତକରେ ଓନ୍ ରାଶି କୁମ୍ଭ ରାଶିରେ। ତେବେ ବୃହସ୍ପତି ରବି ବୁଧ ଚନ୍ଦ୍ର ଏମାନେ ଏକାଠି 4 ଗ୍ରହଙ୍କର ଜ୍ୟୋତି ହେଇଛି ବିଛା ରାଶିରେ। ତେଣୁ ବିଗିନିଂ ଅଫ୍ ଦ ଚାଇଲ୍ଡହୁଡ଼, ପିଲାଦିନୁ ତମେ ଟିକେ ଉଚ୍ଚ ଅଭିଳାଷୀ, ଉଚ୍ଚା ଅଭିଳାଷୀ, ଛୋଟିଆ ମୋଟିଆ ଜିନିଷ ତୁମକୁ ପସନ୍ଦ ନାହିଁ, ମହତ୍ଵାକାଂକ୍ଷା ଅଧିକ, ଉଚ୍ଚ ଆଶା, ଏବଂ ତମେ ମଧ୍ୟ ଟିକେ ମୁଡ଼ି ସ୍ୱଭାବର, ମାନେ ମନ ମାନିଲେ ସବୁ କରିପକେଇବ, ମନ ନ ମାନିଲେ ଘରୁ ହଲିବ ନାହିଁ, ଏଇଭଳି ସ୍ୱଭାବ ତମର, ସେମିତି ହୁଏ କି? ପୁରା ଠିକ୍ ଅଛି। ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି, ଜାତକରେ ବୁଧ ବୃହସ୍ପତିଙ୍କର ସଂଯୋଗ ଅଛି ଏବଂ ରାହୁ ବସିଛି। ଆଚ୍ଛା, ସ୍ୱାସ୍ଥ୍ୟ ଟିକେ ତମର ଖରାପ ରହୁଛି ପ୍ରାୟ ସମୟରେ, ଟିକେ ଗ୍ୟାଷ୍ଟ୍ରିକ ଏବଂ ଅଣ୍ଟା ପ୍ରୋବ୍ଲେମ୍ ରହୁଛି କି, ବ୍ୟାକବୋନ୍ ପ୍ରୋବ୍ଲେମ୍ ରହୁଛି କି, ବେକ କାନ୍ଧ ଅଣ୍ଟା ରହୁଛି? ସାର୍ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ୍ ରହିକି ଅଣ୍ଟା ପେନ୍ ବହୁତ, ଅଣ୍ଟା ପାଇଁ ପେନ୍ ରହୁଛି। କ'ଣ ପଢ଼ାପଢ଼ି କରିଛନ୍ତି? ସିଭିଲ ଇଞ୍ଜିନିୟରିଂ। ସିଭିଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ସିଭିଲ ଇଞ୍ଜିନିୟରିଂ। ଆଚ୍ଛା, ମୁଁ ଦେଖୁଛି କର୍ମ ମିଳିବ ଜାତକରେ, କିନ୍ତୁ କର୍ମ ଷ୍ଟେବୁଲ୍ ହେବ ନାହିଁ, ଏଇ କଥାଟି ଜାତକରେ ଅଛି, ଟିକେ ଅସୁବିଧା ଅଛି ଜବ୍କୁ ନେଇକରି, ମାନେ ଜବ୍ ପାଇବ, କଣ୍ଟିନ୍ୟୁଟି ରହିବ ନାହିଁ, ଜବ୍ କଣ୍ଟିନ୍ୟୁଟି ରହିବ ନାହିଁ, ବାରମ୍ବାର କର୍ମ ମାନେ ଚେଞ୍ଜ ହେବାର କଥା ଅଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ଜାତକରେ ଟିକିଏ କମ୍ ଅଛି, ମୁଁ କହୁନାହିଁ ଯେ ହେବ ନାହିଁ, ଏଭଳି କଥା କହୁନାହିଁ, ଟିକିଏ ଚାନ୍ସେସ୍ କମ୍ ଅଛି। ଚାନ୍ସେସ୍ ଯେତେବେଳେ କମ୍ ଅଛି ବୋଲି ଆମେ ଜାଣିବା, ସେତେବେଳେ ଆମକୁ ଲେବର୍ ଆଉ ଟିକିଏ ଅଧିକା କରିବାକୁ ପଡ଼ିବ, ପରିଶ୍ରମ ମାତ୍ରା ବଢ଼େଇ ଦେବାକୁ ପଡ଼ିବ। ଇଏ ଜାତକ ପାଇଁ ଯଦି ବିଚାର କରିବି, ଯେହେତୁ ମଙ୍ଗଳଙ୍କର ପୋଜିସନ୍ ଯଦି ଜାତକୁ ଦେଖିବା, ତାହେଲେ ମଙ୍ଗଳଙ୍କ ପୋଜିସନ୍ ଯେହେତୁ ଜାତକରେ ଶୁକ୍ର ସହିତ ଯୁକ୍ତ ହୋଇକରି ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟିକିଏ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଡେଡିକେଟେଡ଼ଲି ତୁମକୁ ଚେଷ୍ଟା କରିବାକୁ ପଡ଼ିବ। କିଛି କର୍ମ ତ ମିଳିବ ନା ସେମିତି, ପ୍ରାଇଭେଟଲି ଯଦି ଚେଷ୍ଟା କରିବି? ହଁ, ପ୍ରାଇଭେଟଲି ପାଇପାରିବ, ପ୍ରାଇଭେଟଲି ସୁନିଶ୍ଚିତ ପାଇପାରିବ। ଆଉ ତା'ର ଯଦି ସମୟସୀମା ଦେଖିବି, ତାହେଲେ ଦେର୍ ଇଜ୍ ଏ ଲୋଟ୍ ଅଫ୍ ଚାନ୍ସେସ୍ ଯେ ତୁମେ ଏଇ ବର୍ଷ ବି ପାଇପାର, ଅର୍ଥାତ 2020 ମିଳିଯିବାର ସମ୍ଭାବନା ବହୁତ ଅଧିକା ଅଛି। ଏବଂ ଆଫ୍ଟର ଜୁଲାଇ ମାନେ 15/7/2020 ଠାରୁ, ଭେରି ସର୍ଟଲି ଆଉ 4-5 ମାସ ପରେ ପରଠାରୁ, 15/7/2020 ଠାରୁ ଦେର୍ ଇଜ୍ ଏ ଲୋଟ୍ ଅଫ୍ ଚାନ୍ସେସ୍ 23 March 2021 ବିଫୋର୍, 23/3/2021 ପୂର୍ବରୁ ବା ମଧ୍ୟରେ ସୁନିଶ୍ଚିତ ତୁମେ ପାଇପାରିବ। ତେବେ ଜାତକରେ ଟିକେ ଲାଇକିଂର ଯୋଗ ବି ଅଛି, ତୁମେ କାହାକୁ ଭଲ ପାଉଛ କି ସତ କୁହ? ଆଚ୍ଛା ଆଚ୍ଛା, ଭଗବାନ କରନ୍ତୁ ତୁମକୁ ସେ ଜୀବନସାଥୀ ରୂପରେ ମିଳୁ, କିନ୍ତୁ ଟିକେ ଜାତକ ସୁଜେଇକିରି ବାପା ବିବାହ କରିବ, କାରଣ ଇଏ ଜାତକରେ କିଛିଟା ଗ୍ରହଜନିତ ସମସ୍ୟା ଅଛି। ଯେତେବେଳେ ଆରେଞ୍ଜ ମ୍ୟାରେଜ୍ର କଥା ଆସେ ଆଉ ଜାତକ ସୁଝିବାର କଥା ଆସେ, ସେତେବେଳେ ମୁଁ ଚେଷ୍ଟା କରେ ମିନିମମ୍ ଗୋଟେ 60% ସୁଝୁ ଆରେଞ୍ଜ ମ୍ୟାରେଜ୍ରେ। ଲଭ୍ ମ୍ୟାରେଜ୍ କେସ୍ରେ ଆମକୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଏବଂ ମୁଁ ଟିକେ ମଧ୍ୟ କମ୍ପ୍ରମାଇଜ୍ କରିଥାଏ, ଏତେ ଷ୍ଟ୍ରିକ୍ଟ ହେଲେ ତ ହେବ ନାହିଁ, ସେଠି ମିନିମମ୍ 40% ଏଭଳି ସୁଝିରେ ଗଲେ ବି ଚଳିବ। ତେଣୁ ଯଦି 40% ବି ମ୍ୟାଚ୍ ହେଉଛି, ତାହେଲେ ତୁମେ ଜୀବନସାଥୀ ହିସାବରେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ହାପି ମ୍ୟାରିଟାଲ୍ ଲାଇଫ୍ ପାଇଁ ଲଭ୍ ମ୍ୟାରେଜ୍ରେ 40% ମ୍ୟାଚ୍ ହେବା ନିହାତି ଦରକାର, ଆରେଞ୍ଜ ମ୍ୟାରେଜ୍ରେ ଏଭବ୍ ଦେନ୍ 60% ହେଲେ ଭଲ। ବହୁତ ଭଲ କଥା ସାର୍ କହିଲେ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଯେକୌଣସି କାମ କରୁଛନ୍ତି, ଚାକିରି ହେଉ କିମ୍ବା ବିବାହ ହେଉ, ପ୍ରଥମେ ଜାତକକୁ ଭଲ ଭାବରେ ବିଶ୍ଳେଷଣ କରିକି ହିଁ ଆପଣ ଫର୍ଦର ଷ୍ଟେପ୍ ନିଅନ୍ତୁ, ଆଗକୁ ସକ୍ସେସଫୁଲ୍ ରହିବେ। ଦର୍ଶକ ବନ୍ଧୁ, ଆଲୋଚନା ତ ନିଶ୍ଚୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଭାଗ୍ୟଚକ୍ରରେ, ଏଇଠି ନେଇଯିବ ଗୋଟେ ସର୍ଟ ବ୍ରେକ୍। ବିରତି ପରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ କରୁଛି ଆଜିର ଆମର ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ଯେ
କୋଉ କାରଣ ପାଇଁ ବା କୋଉ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଯୋଗୁଁ ଆମେ ଏତେ ରୋଜଗାର କଲେ ମଧ୍ୟ ଆମକୁ ସବୁବେଳେ ପଇସାକୁ ନେଇକି ଚିନ୍ତା ମନ ଭିତରେ ରହିଥାଏ। ତେବେ ସାର୍ ଜଣେ ଜଣେ ସେ ସ୍ତ୍ରୀ ଲୋକଙ୍କ ପାଖରେ ଏ ଜିନିଷଟା ମୁଁ ବହୁତ ମାର୍କ କରିଛି, ତାଙ୍କ ସ୍ୱାମୀ ସାର୍ କରୋଡ଼ପତି ପଛେ କହିଥାନ୍ତୁ, କିନ୍ତୁ ତାଙ୍କ ପାଖରେ ଯେତେବେଳେ ବସିବେ ସେମାନେ କହିବେ ଆମ ପାଖରେ ବା ପଇସା ନାହିଁ, ଆମ ପାଖରେ ବା ପଇସା ନାହିଁ, ଆମ ପାଖରେ ପଇସା ନାହିଁ। ସାର୍ ମୁଁ ବୁଝିପାରେନି ଆକ୍ଚୁଆଲି କାରଣଟା କ'ଣ, ତାଙ୍କ ପାଖରେ କାହିଁକି ସବୁବେଳେ ପଇସାକୁ ନେଇକି ସେମାନେ ଏତେ ଓରିଟ ଥାନ୍ତି। ନିଶ୍ଚୟ ପ୍ରାୟତଃ ଆମେ ଦେଖୁ ଘରର ଯେଉଁମାନେ ମହିଳାମାନେ ଥାନ୍ତି, ଯେଉଁମାନେ ବହୁ ଥାନ୍ତି ଘରର ସ୍ତ୍ରୀମାନେ, ସେମାନେ ଅର୍ଥ ସଞ୍ଚୟ କରିବାର ଗୁଣ ସ୍ତ୍ରୀ ଲୋକଙ୍କ ପାଖରେ ରହିଥାଏ। କାରଣ ଆମେ ପ୍ରାୟ ସମୟରେ ଦେଖୁ ଯଦ୍ୟପି ଗୋଟେ ଯେଉଁଟା ପୁରୁଷ ସିଏ କ୍ୟାରିୟର ଓରିଏଣ୍ଟେଡ଼, ଜବ୍ ଓରିଏଣ୍ଟେଡ଼, ଫ୍ୟୁଚର ଓରିଏଣ୍ଟେଡ଼, ଫ୍ୟୁଚରରେ ଫାଇନାନ୍ସ କେମିତି ହେବ, ଗ୍ରୋ କେମିତି ହେବ, ୟାକୁ ଦେଖନ୍ତି। କିନ୍ତୁ ଘରର ମାଆମାନେ ସ୍ତ୍ରୀମାନେ ବହୁ ସମୟରେ ଚିନ୍ତା କରନ୍ତି ଯେ ଆଜି ଇନକମ୍ ହେଉଛି କାଲି କାଳେ ନଥିବ। ଆଚ୍ଛା, ମାନେ ତାଙ୍କୁ ଗୋଟେ ଅନସର୍ଟେନିଟି ଲାଗେ ବହୁ ସମୟରେ, କାରଣ ସିଏ ତ ନିଜେ ପ୍ରାକ୍ଟିକାଲ ଜବ୍କୁ ଯାଉନାହାନ୍ତି କିମ୍ବା ବ୍ୟବସାୟକୁ ଯାଉନାହାନ୍ତି, କର୍ମସ୍ଥଳକୁ ଯାଉନାହାନ୍ତି। ତେଣୁ ବେଳେବେଳେ ତାଙ୍କ ମନରେ ଧାରଣା ଆସେ ଯେ ବହୁତ ସ୍ତ୍ରୀ ଲୋକ ମୁଁ ଦେଖିଛି ଯେଉଁମାନେ ଜାତକ ଦେଖାନ୍ତି, ଅବଶ୍ୟ ସେଥିପାଇଁ ମଧ୍ୟ ଗ୍ରହମାନେ ଦାୟୀ ଥାଆନ୍ତି। ଯଦି ଯଦି ଜାତକରେ ବିଛାରେ ଶନି ଜଣଙ୍କ ରହିଗଲା, ଜଣଙ୍କର ବିଛା ରାଶିରେ ନର୍ମାଲି ଶନି ଅଛି, ଏଇଟା ଗୋଟେ ପ୍ରମୁଖ ସୂତ୍ର ଜ୍ୟୋତିଷରେ, ବିଛା ରାଶିରେ ଶନି ଅଛି, ଯେକୌଣସି ଲଗ୍ନ ଯେକୌଣସି ରାଶି ହେଉ, ବିଛା ଘରେ ତୁଳା ପରେ ବିଛା, ବିଛା ରାଶିରେ ଶନି ଅଛି, ସେ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ବିଶେଷ କରି ନାରୀମାନଙ୍କ ଜାତକରେ ଯଦି ଏଭଳି ଥାଏ ତାହେଲେ ଯେତେ ଟଙ୍କା ଥିଲେ ମଧ୍ୟ ମନ ଭିତରେ ଗୋଟେ ଇନସିକ୍ୟୁରିଟି ଇନସିକ୍ୟୁରିଟି ଫିଲ୍ ହୁଏ ଯେ ଆଜି ସ୍ୱାମୀ ଭଲ ଜବ୍ କରୁଛନ୍ତି, କାଲି ରିଟାୟାର୍ଡ଼ ହୋଇଯିବ ଆମେ ଏମିତି ଚଳିପାରିବା ତ, କାଲି କାଳେ ତାଙ୍କ ଜବ୍ ପଳେଇବ କି, ବହୁ ଶତ୍ରୁତା ତାଙ୍କର ଅଛନ୍ତି, କିଏ ଜବ୍ ନେଇଯିବ କି, କିମ୍ବା ବ୍ୟବସାୟ କରୁଛନ୍ତି ଭଲ ପଇସା ଆସୁଛି କିନ୍ତୁ ମଝିରେ ଡାଉନ୍ ଥିଲେ ପୁଣି ଡାଉନ୍ ହୋଇଯିବାନି ତ, ମାନେ ମନ ଭିତରେ ଗୋଟେ ଇନସିକ୍ୟୁରିଟି ଭୟ ରହିଥାଏ। ତେଣୁ ତାକୁ ସେମାନେ ଜାଇରେ ଦର୍ଶାଇ ନ ଦର୍ଶାଇକିରି ସେ ଆମ ପାଖରେ କିଛି ନାହିଁ, ଅମକ ନାହିଁ, ସମକ ନାହିଁ, ତାପରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ନର୍ମାଲି ଟିକିଏ ଚାଲାକ୍ ଥାଆନ୍ତି, କାଳେ ପଇସା କଥା ବାହାରେ କହିଲେ ତାଙ୍କ ନଣନ୍ଦ ନଣନ୍ଦେଇ ଦିହର ବନ୍ଧୁବାନ୍ଧବ ସିଏ ମାଗିବେ, ତେଣୁ ସିଏ ଆଗୁଆ କନସିୟସ୍ ହୋଇଯାଇଥାନ୍ତି। ତେଣୁ ସିଏ ଇଭିନ୍ ଗୋଟେ ନାରୀ ପାଖରେ ଗୋଟେ ଭଲ ଗୁଣ, ସିଏ କେବଳ ଚିନ୍ତା କରେ, ବେସିକାଲି ନା ଗୋଟେ ନାରୀଟିଏ ଚିନ୍ତା କରେ ସିଏ ତା ସ୍ୱାମୀ ତା ପିଲାମାନେ କେମିତି ଆଗକୁ ଯିବେ, ଏଇ ଖାଲି ଏଇ ଗୋଟିଏ କଥା ତା ମନରେ ରହିଥାଏ। ତେଣୁ ଯଦି ସିଏ ନଣନ୍ଦ ହଉ ନଣନ୍ଦ ହଉ କିମ୍ବା ଇଭିନ୍ ନିଜର ଭାଇ ଭାଉଜ ବି ପଇସା ମାଗିଲେ ତାକୁ, ତାହେଲେ ହଠାତ୍ କିନା ସେ କହିବେ ନା ନା ଭାଇନା ପାଖରେ ନାହିଁ ହେଲେ ପଇସା ନାହିଁ, କିମ୍ବା ଯଦି ମାଗିଛି ଜଣେ ଲକ୍ଷେ ଟଙ୍କା ତାହେଲେ ପଇସା ଥିଲେ ବି ନିଜ ଭଉଣୀ ବାହା ହୋଇସାରିଲା ପରେ ସେ ଟିକିଏ ସ୍ୱାର୍ଥପର ହୋଇଯାଏ, ମାଗିଛି ଲକ୍ଷେ ଟଙ୍କା ଭାଇଟେ, ସେ କିନ୍ତୁ ଜାଣିକିରି ତାକୁ 20,000 ଟଙ୍କା ଦେବ, ପଇସା ନାହିଁ ତୁ ରଖିଥା, ଯଦି ନିଜ ଭାଇ ବୋଲି 20,000 ମିଳିଲା, ଯଦି ସେ ଜାଗାରେ ଦିଅର ଫିଅର ଅନ୍ୟ କେହି ଥାନ୍ତା ତାହେଲେ ହଠାତ୍ ମିଳି ବି ନଥାନ୍ତା। ତେଣୁ ଏଭଳି ଭାବ ପ୍ରାୟ ନାରୀମାନଙ୍କ ପାଖରେ ଥାଏ, ତେଣୁ ସେମାନେ ପ୍ରାୟ ସମୟରେ ଯେଉଁ ମୁଣ୍ଡ ଗୋଡ଼େଇବା ନୀତି ଯାକ କୁହନ୍ତି ସେଇଟା ପ୍ରାୟ ସମୟରେ ଆମେ ଦେଖୁ, ଏବଂ ଏଇଟା ମଧ୍ୟ ନାରୀର ଜୀବନକୁ ଅନେକ ସମୟରେ ପୂର୍ଣ୍ଣତା ଆଣିଥାଏ, କାରଣ ଏଇ ଦୃଷ୍ଟି ଯୋଗୁଁ ଘରେ କିଛି ପଇସା ରହିଯାଏ। ଡିମୋନିଟାଇଜେସନ ସମୟରେ ମୋର ମନେ ଅଛି ଗୁଡ଼ିଏ ମୋ ପାଖକୁ ଯେଉଁମାନେ ଦର୍ଶକ କ୍ଲାଇଣ୍ଟ ଆସନ୍ତି, ମହିଳାମାନଙ୍କ ପାଖରେ ପଇସା ଥିଲା, ସେମାନେ କ'ଣ କି ସ୍ୱାମୀଙ୍କର ପକେଟରୁ 500,000 କରି ରଖି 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 ସେ 50-20,000 30,000 ରଖିଥିଲେ, ଅବଶ୍ୟ ସେଗୁଡ଼ିକ ସୀମିତ ଆକାରରେ ଥିଲା ତାଙ୍କ ପାଖରେ, ହଠାତ୍ ଯେତେବେଳେ ଚେଞ୍ଜ ହୋଇଗଲା ପଇସା ଅମୁକ ସମୁକ, ସେତେବେଳେ ସ୍ୱାମୀମାନେ ଜାଣିଲେ ଯେ ଆମ ସ୍ତ୍ରୀମାନେ ପକେଟରୁ ଏତିକି ପଇସା ରଖିଥିଲେ, କାରଣ ଚେଞ୍ଜ କରିବାକୁ ପଡ଼ିଲା। ଚେଞ୍ଜ କରିବାକୁ ହେଲେ ପ୍ରାୟ ଗାଁ ଗହଳିରେ ଲୋକ ସ୍ତ୍ରୀ ଲୋକ ସେ ବ୍ୟାଙ୍କ ଯାଆନ୍ତି ନାହିଁ, ବା ପ୍ରାୟ ସମୟରେ ସ୍ତ୍ରୀଟି ମଧ୍ୟ ସତ କଥା କହିଦେଲେ ଯେଉଁମାନେ ଯାଇପାରିବ ବ୍ୟାଙ୍କକୁ ମଧ୍ୟ ଯେ ମୋ ପାଖରେ ଯୋଗାଡ଼ ଯନ୍ତ୍ର କରି ବାହାଘର 2 ବର୍ଷ ଭିତରେ 2,00,000 ରଖିଥିଲି, ଆରେ ତୁମେ ଏତେ ପଇସା ରଖିଛ ମୋଠୁ ନେଇକିରି ବା ଏତେ ପଇସା ମାରିଦେଇଛ, ସ୍ୱାମୀ ହସିକି ଥଟ୍ଟାରେ କହନ୍ତି ନା ନା ଏଇଠି ଝିଅ ବର୍ତ୍ତମାନ 10th ପଢ଼ିଲାଣି, କାଳେ ତୁମେ ହଠାତ୍ ପ୍ରୋବ୍ଲେମରେ ପଡ଼ିବ, ମୁଁ ସେ ପଇସାଟି ଘରର ଇଏ ପାଇଁ ରଖିଥିଲି। ଏବଂ ବାସ୍ତବିକ ଘରର ମାଆମାନେ ସ୍ତ୍ରୀ ଲୋକମାନେ ଏଥିପାଇଁ ଭାରି କନସିୟସ୍ ଥାଆନ୍ତି, ସେ କେମିତି ତାଙ୍କ ପିଲା ସ୍ୱାମୀ ବିପଦ ଆପଦରେ ବି ସ୍ତ୍ରୀ ଲୋକମାନେ ପଇସା ବାହାର କରିଦିଅନ୍ତି, ବହୁତ ମୁଁ ଦେଖିଛି ପରିବାର ଦେଖିଛି, ହଠାତ୍ କିନା ସ୍ୱାମୀ ଭାଙ୍ଗି ପଡ଼ିବେ ନାହିଁ ପଇସା, ସ୍ତ୍ରୀ କେମିତି କ'ଣ କରିକିରି ପଇସା ରଖିଥିବେ ଦେଇଦେବେ, କିମ୍ବା ଶେଷରେ କହିବେ ମୋ ବାପ ଘରୁ ଯେଉଁ ଚେନ୍ଟି ଦେଇଛନ୍ତି ହାଟରେ ତୁମେ ବିକିଦିଅ, ଏତେ ଟେନସନ୍ ନିଅନି, ହୁଏତ ପୁରୁଷ ସେତିକି ପର୍ଯ୍ୟନ୍ତ ତ୍ୟାଗ ହୁଏତ ନ କରିପାରେ। ତେଣୁ ବହୁ ସମୟରେ ସେଥିପାଇଁ ମୁଁ ମାଆମାନଙ୍କୁ ଭଉଣୀମାନଙ୍କୁ ଘର ସ୍ତ୍ରୀ ଲୋକମାନଙ୍କୁ ଗୋଟେ ନାରୀକୁ ମୁଁ ବହୁତ ଧନ୍ୟବାଦ ଦିଏ, ଯେଉଁ ନାରୀ ସଦାବେଳେ ପରିବାରର ମଙ୍ଗଳ ପାଇଁ ସ୍ୱାମୀର ମଙ୍ଗଳ ପାଇଁ ଦିନରାତି ଚିନ୍ତା କରେ, ତେଣୁ ସେମାନେ ସେଇଭଳି ପ୍ରାୟ କହିଥାନ୍ତି। ଆଉ ଆଜିକାଲି ସୋସାଇଟି କିଛି ୟଙ୍ଗ ଜେନେରେସନର ଝିଅ ଅଛନ୍ତି ବା ଯେଉଁମାନେ କିଛି ଦୁଷ୍ଟା ପ୍ରକୃତିର ନାରୀ ବି ଅଛନ୍ତି ଯେଉଁମାନେ
ବହୁତ ପଇସା ମଧ୍ୟ ଅପବ୍ୟୟ କରିଦିଅନ୍ତି ବା କେବଳ ୱାନ୍ ସାଇଡ଼େଡ଼୍ ସାହାଯ୍ୟ କରନ୍ତି ତାହେଲେ ତାଙ୍କ ବାପ ଲୋକଙ୍କୁ ସାହାଯ୍ୟ କରିବେ ଶାଶୁ ଶ୍ୱଶୁର ଲୋକଙ୍କୁ ବା ତାଙ୍କର ନିଜର ଦିଅର ନଣନ୍ଦକୁ ପାଞ୍ଚ ପଇସା ଦେବେ ନାହିଁ ବୁଝନ୍ତିନି ମୂଲ୍ୟ ବୁଝନ୍ତିନି ତ ସେଭଳି ଝିଅଟିଏ ମିଳିଲେ ବା ସେଇଭଳି ସ୍ତ୍ରୀ ଲୋକଟିଏ ଥିଲେ ଘର ଭାଙ୍ଗିଯିବା ବା ଆଦ ନ ଅଣ୍ଟିବା ଯେଉଁ କଥା ଅଛି ନିଶ୍ଚୟ ଏଭଳି ସ୍ୱଭାବ ଦେଖାଦେବ ତେବେ ବାସ୍ତବିକ ଯେଉଁ ଆଜିର ଆଲୋଚନାର ଯେଉଁ ବିଷୟ ଥିଲା ଯେ ଅର୍ଥ କେମିତି ପାଖରେ ରହିବ ଯେଉଁ କଥା ମୁଁ କହିଲି ଯେ ଦ୍ୱିତୀୟରେ ଯଦି ଚନ୍ଦ୍ର ଅଛି ଦ୍ୱିତୀୟରେ ଯଦି ମଙ୍ଗଳ ଅଛି ଦ୍ୱିତୀୟାଧିପତି ଯଦି ଅଷ୍ଟମରେ ଅଛି ଦ୍ୱିତୀୟାଧିପତି ଯଦି ନୀଚ ଅଛି ତାହେଲେ ଯେତେ ରୋଜଗାର କଲେ ମଧ୍ୟ ପାଖରେ ଅର୍ଥ ରହିବ ନାହିଁ ଠିକ୍ ଏହାର ଅପୋଜିଟ୍ ଯଦି ଦ୍ୱିତୀୟ ସ୍ଥାନରେ ବୁଦ୍ଧ ରହିଛନ୍ତି ଦୁଇ ନମ୍ବର ଘରେ ବୁଦ୍ଧ ରହିଛନ୍ତି କିମ୍ବା ଦୁଇ ନମ୍ବର ଘରକୁ ବୁଦ୍ଧ ଦେଖୁଛନ୍ତି ଏବଂ ଦୁଇ ନମ୍ବର ଘରଟି ବୁଦ୍ଧଙ୍କର ମିତ୍ର ରାଶି ବୋଲି କହିଲେ ଯଥା ଆପଣଙ୍କର ବୃଷ ରାଶି ଆପଣଙ୍କର ମିଥୁନ ରାଶି ହେଉଛି ନିଜ ରାଶି ତାପରେ ଆପଣଙ୍କର ସିଂହ ରାଶି ମିତ୍ର ରାଶି କନ୍ୟା ରାଶି ତୁଳା ରାଶି ମିତ୍ର ରାଶି କନ୍ୟା ରାଶି ଅନ୍ହାଉସ୍ ଆପଣଙ୍କର ତୁଳା ରାଶି ମିତ୍ର ରାଶି ମକର ରାଶି ମିତ୍ର ରାଶି ଶନିଙ୍କ ରାଶି କୁମ୍ଭ ରାଶି ମିତ୍ର ରାଶି ଜଣଙ୍କର ଲଗ୍ନକୁ ଚାହିଁକିରି ଲଗ୍ନ ଅନୁଯାୟୀ ବୁଦ୍ଧ ଅଛନ୍ତି ମିତ୍ର ରାଶିରେ କିମ୍ବା ନିଜ ରାଶିରେ ତାହେଲେ କ'ଣ ହେବ ତାହେଲେ ବା ମିତ୍ର ରାଶି ଦେଖୁଛନ୍ତି ତାହେଲେ ଶାସ୍ତ୍ର କହିଲା ବୁଦ୍ଧ କିତେ ମହାବିତ୍ତମ ଯଦି ବୁଦ୍ଧ ଏଭଳି ସ୍ଥିତିରେ ଅଛି ଦ୍ୱିତୀୟରେ ଭଲ ଜାଗାରେ ଅଛି କିମ୍ବା ଭଲ ସ୍ଥାନକୁ ଦେଖୁଛି ମିତ୍ର ସ୍ଥାନ ବା ଅନ୍ ହାଉସ୍କୁ ଦେଖୁଛି ତାହେଲେ ମହାବିତ୍ତମ ଆପଣଙ୍କ ପାଖରେ ଯଥେଷ୍ଟ ଅର୍ଥ ରହିବ ପଇସା ରହିବ ଆପଣ କୁବେର ହୋଇପାରିବେ ଆପଣ ଧନାଢ଼୍ୟ ବ୍ୟକ୍ତି ହୋଇପାରିବେ କୁରୁତେ ତତ୍ର କହ ଶନି ଯଦି ଶନିଯୁକ୍ତ ହୋଇକି ବୁଦ୍ଧ ରହିଗଲେ ଏବଂ ତାଙ୍କ ଦୃଷ୍ଟି ରହିଲା ବା ବୁଦ୍ଧ ଶନି ଉଭୟ ଦ୍ୱିତୀୟ ରହିଲେ ଏକାକୀ ଶନି ରହିଲେ ପ୍ରୋବ୍ଲେମ୍ ହୋଇପାରେ ଶନି ଥାଇକିରି ବୁଦ୍ଧ ଦେଖୁଛନ୍ତି କିମ୍ବା ବୁଦ୍ଧ ଶନି ଉଭୟ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି କିମ୍ବା ବୁଦ୍ଧ ଶନି ଉଭୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି ତାହେଲେ ଆପଣଙ୍କର ଅର୍ଥ ଭବିଷ୍ୟତକୁ ରହିବ ବା ଆପଣ ଦୁଇ ପଇସା ବାଲାନ୍ସ କରିପାରିବେ ଇଏ ହେଉଛି ଗୋଟେ ବଡ଼ କଥା ଜାତକରେ ଏବଂ ସେହିଭଳି ଆମେ ଜାତକରେ ଧନ କାରକ ଗ୍ରହକୁ ମଧ୍ୟ ଦେଖିବା ଧନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି ବୃହସ୍ପତି ଆମେ ଗାଁ ଗହଳିରେ କହୁ ଆରେ ଭାଇ ତୋର ପଞ୍ଚମରେ ବୃହସ୍ପତି ହୋଇଗଲା ପଞ୍ଚମରେ ବୃହସ୍ପତିର ଅର୍ଥ କ'ଣ ନା ଦୁଇ ପଇସା ଭଲ ରହିଲା ଯାହାର ଜମବାଡ଼ି ଟିକେ ହେଲା ପଇସା ରଖିଲା ଆମେ ଖୁସିରେ ଥଟାରେ କହିବା ତୋର ପଞ୍ଚମ ବୃହସ୍ପତି ତେଣୁ ପଞ୍ଚମ ବୃହସ୍ପତି ଫଳ ଦେବ କି ନାହିଁ ସେ ପଛ କଥା ସେ ଗୋଟେ ଆଲୋଚନାର ବିଷୟ କାରଣ ଅନେକ ସମୟରେ ପଞ୍ଚମ ବୃହସ୍ପତି ଯଦି ନେଗେଟିଭ୍ ଥାଏ ବହୁତ କ୍ଷତି ମଧ୍ୟ କରେ ଇଏ ବହୁତ ପରୀକ୍ଷାରେ କୁହାଯାଇଛି ଦେଖାଯାଇଛି କିନ୍ତୁ ବୃହସ୍ପତି ଇଟ୍ସେଲ୍ଫ ହେଉଛନ୍ତି ଧନ କାରକ ଗ୍ରହ ଯଦି ଜଣକ ଜାତକରେ ବୃହସ୍ପତି ଉଚ୍ଚ ଅଛି ଯେକୌଣସି ଲଗ୍ନ ହେଉ ତା'ର ମାନେ ସ୍ୱଭାବ କେତେ ରହିବ ସେ ପଛ କଥା କେତେ ଫାଇନାନ୍ସିଆଲି ସାଉଣ୍ଡ ହେବ ପଛ କଥା ଅଭାବ ରହିବ ନାହିଁ କାମ ତା'ର ମ୍ୟାନେଜ୍ ହୋଇଯିବ ବାହାଘର ବହୁତ ଲୋକ ଆମେ ଦେଖୁ ଯେଉଁମାନଙ୍କ ଝିଅ ବାହାଘର କି ଗୋଟେ ବନ୍ଧୁବାନ୍ଧବ ବାହାଘର କିଛି ଗୋଟେ କାମ କରିବେ ଜମି କିଣିବେ ପଇସା ନାହିଁ କିନ୍ତୁ ହଠାତ୍ ଯୋଗାଡ଼ ହୋଇଯିବ କାମ ଅଟକିବନି କାମ ହୋଇଯିବ ତାପରେ ସେ ତାକୁ ପରିଶୋଧ ମଧ୍ୟ କରିଦେବେ ତେଣୁ ଯଦି ବୃହସ୍ପତି ଜାତକରେ ଭଲ ସ୍ଥିତିରେ ଅଛି ତାହେଲେ ଫାଇନାନ୍ସିଆଲି ଆପଣ ଇନବାଲାନ୍ସ ହେବେ ନାହିଁ କାମ ଆପଣଙ୍କର ହୋଇଯିବ ଏବଂ ସଂଯୋଗବଶତଃ ଯଦି ଦ୍ୱିତୀୟାଧିପତି ଲାଭରେ ଲାଭାଧିପତି ଦ୍ୱିତୀୟରେ ଥିବେ ତାହେଲେ ନିଶ୍ଚୟ ବହୁତ ଭଲ ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ମଧ୍ୟ ରହିବ ଅନେକ ସମୟରେ ସାର୍ ଦେଖାଯାଏ କି ହଠାତ୍ ଆମକୁ କିଛି ମୋଟା ଅଙ୍କର ଅର୍ଥ ମିଳିଯାଏ କାହାର କୌଣସି ମନେକର ବହୁତ ଜାଗାରେ ଦେଇଥିବେ ଉଧାର ଦେଇଥିବେ ଆଶା ନଥିବ ସେଠୁ ମିଳିବାର କିନ୍ତୁ ହଠାତ୍ ମିଳିଯିବ କିମ୍ବା ସ୍ତ୍ରୀଧନ କିଛି ମିଳିଗଲା କିମ୍ବା କୌଣସି କାରଣରୁ ଆପଣଙ୍କୁ ଗୋଟେ ହଠାତ୍ ଜଣଙ୍କୁ ଲଟେରୀ ବି ମଧ୍ୟ ସାର୍ ଲାଗିଯାଏ ବହୁତ ବହୁତ ଟଙ୍କା ସେ କେସ୍ରେ ସାର୍ କେମିତି ହୁଏ ସେ ବିଷୟରେ କରିବା ଜଣେ କଲର୍ ଅଛନ୍ତି ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର କିଏ କହୁଛନ୍ତି ଆଜ୍ଞା ମୁଁ ଆଜ୍ଞା ଲିପ୍ସା ପ୍ରିୟଦର୍ଶିନୀ କହୁଥିଲି କୋଉଠୁ କହୁଛନ୍ତି ଯାଜପୁରରୁ କହୁଥିଲି ଲିପ୍ସା ଯାଜପୁରରୁ କହୁଛନ୍ତି ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ଭଲ ଅଛନ୍ତି ହଁ ଭଲ ଅଛି ମ୍ୟାଡମ କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କ ଆଶୀର୍ବାଦରେ ଭଲ ବହୁତ ଭଲ କଥା ଆଜ୍ଞା ଜାଣିବା ପାଇଁ ଚାହୁଁଥିଲେ ଟିକେ ମ୍ୟାରେଜ ବିଷୟରେ କାହା ମ୍ୟାରେଜ ଆପଣ ନିଜର ମ୍ୟାରେଜ ବିଷୟରେ ଜନ୍ମ ହେଇଥିଲେ ଲିପ୍ସା ନାଇଁ ଏଇ ଯାଜପୁରରେ ଜନ୍ମ ହେଇଥିଲେ ଯାଜପୁରରେ ଜନ୍ମ ହେଇଥିଲେ ଆଜ୍ଞା କଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ଲଭ୍ ମ୍ୟାରେଜ ନା ଆରେଞ୍ଜ ନାଇଁ ସେମିତି କିଛି ନାହିଁ କଣ ହବ
ସେଇଟା ତ ଯାହା ଥିବ ସେଇଟା ହବ, ଆମେ ତ ଚାହିଁଲେ ଯଦି ଲଭ୍ ମ୍ୟାରେଜ୍ ଥିବ ଠିକ ଅଛି, ବହୁତ ଭଲ କଥା, ଯାହା ଭାଗ୍ୟରେ ଥିବ ସେଇ ମ୍ୟାରେଜ୍ ହିଁ ଆପଣ କରିବେ। ସାର୍ ଦେଖୁଛନ୍ତି ଜାତକ ଆପଣଙ୍କର, କହିଦେବେ ଯେ ଆଗକୁ ଯାଇକି ଆପଣଙ୍କର କି ମ୍ୟାରେଜ୍ ଅଛି, ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍। ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍ ନମସ୍କାର। ନମସ୍କାର। ଆଚ୍ଛା ଲିପ୍ସା, ତମର ଜାତକ ଆମେ ଦେଖିବା, ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଠିକ ଅଛି। ଆଜ୍ଞା। ଆଚ୍ଛା, ଏବଂ ଲଗ୍ନ ହେଉଛି ଜାତକରେ ମୀନ ଲଗ୍ନ। ଆଚ୍ଛା, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ମୀନ ଲଗ୍ନ, ଯଦି ଆମର ଡେଟ୍ ଟାଇମ୍ ପ୍ଲେସ୍ ନର୍ମାଲି ଠିକ୍ ରହିବ ତାହେଲେ ଆମେ ଜାତକ ମଧ୍ୟ ଠିକ୍ କରିପାରିବା। ଯେହେତୁ ଜାତକରେ ଡେଟ୍ ଠିକ୍ ମିଳିଲା, ତେଣୁ ନିଶ୍ଚୟ ଆମେ ସ୍ୱାଭାବିକ ଭାବରେ ରାଶି ନକ୍ଷତ୍ର ମଧ୍ୟ ଠିକ୍ ଆସିବ। ତେବେ ଜାତକ ଯଦି ହଁ ରହିଯାଏ, ତେଣୁ ଜାତକ ସମୟ ଠିକ୍ ଅଛି, ସେହି ହିସାବରେ ଆମେ ଯିବା ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଏବଂ ଜନ୍ମ ଗ୍ରହଚକ୍ରକୁ ଯଦି ଆମେ ଦେଖିବା ତାହେଲେ ଜନ୍ମ ଗ୍ରହଚକ୍ରରେ ମୀନ ଲଗ୍ନ। ମୀନ ଲଗ୍ନ ପାଇଁ ସପ୍ତମ ଏସ ଜାତକରେ ହେଉଛନ୍ତି ବୁଧ। ବୁଧ ଏ ଜାତକରେ ଯଦି ଦେଖିବା ରବି ସହିତ ଯୁକ୍ତ ହୋଇକରି ଅଷ୍ଟମ ଭାବେ ରହିଛନ୍ତି ଏବଂ ଜାତକରେ ସପ୍ତମରେ ମଙ୍ଗଳ ରହିଛି। ମଙ୍ଗଳ ଦୋଷ ଏ ଜାତକରେ ରହୁଅଛି। ମଙ୍ଗଳ ଦୋଷ ବା ମାଙ୍ଗଳିକ ଯୋଗ ଥିବାରୁ ବିବାହ ପାଇଁ ଘରେ ପ୍ରାୟତଃ 2-3 ବର୍ଷ ହେଲା ଚେଷ୍ଟା କରିବେଣି, ମାତ୍ର ସେଥିପାଇଁ ବିବାହ ହୋଇପାରୁନି, ଲେଟ୍ ହୋଇଯାଉଛି। ଏଣ୍ଡ ଅଫ୍ ମୋମେଣ୍ଟ, ଶେଷ ମୁହୂର୍ତ୍ତରେ ବିବାହ ଗୁଡ଼ିକ ଭାଙ୍ଗି ଯାଉଛି। ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତୁମକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ପ୍ରଶଂସା କରୁଛନ୍ତି ବିବାହ କରିବେ ବୋଲି ତାଙ୍କ ପରିବାର ଲୋକ, ସେମାନେ ରାଜି, ତୁମେ ରାଜି, କିନ୍ତୁ ଏଣ୍ଡ ଅଫ୍ ମୋମେଣ୍ଟରେ ଗୋଟେ ଗୋଟେ ଜାଗାରେ ତୁମର ପିଲା ପସନ୍ଦ ହେଉନି, ଗୋଟେ ଗୋଟେ ଜାଗାରେ ସେମାନେ ପ୍ରାୟ ଜାଗାରେ ଫାଇନାଲ୍ କରି ଲାଷ୍ଟ ମୋମେଣ୍ଟରେ ହରି ଯାଉଛନ୍ତି। ଏମିତି ହେଉଛି କି? ତେଣୁ ଜାତକ ଯଦି ଆମେ ଦେଖିବା ତାହେଲେ ଜାତକରେ ବିବାହ ପାଇଁ ଯଦି ଆମେ ଯୋଗ ଦେଖିବା, ମଙ୍ଗଳ ଦୋଷ ପାଇଁ ପ୍ରତିକାର ପ୍ରଥମେ କରିବା ପାଇଁ ପଡ଼ିବ। ବିନା ପ୍ରତିକାରରେ ବିବାହ ହେବା କଷ୍ଟକର, ତେଣୁ ପ୍ରତିକାର ସ୍ୱରୂପ ମୁଁ କହିବି, ପ୍ରତ୍ୟେକ ମଙ୍ଗଳବାର ଦିନ ତୁମେ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଅ, ଗ୍ରାମ ଦେବତୀଙ୍କୁ ଦର୍ଶନ କର, ଗ୍ରାମ ଦେବତୀଙ୍କୁ ମାଜଣା କର, 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ ଗ୍ରାମ ଦେବତୀଙ୍କୁ ଅର୍ପଣ କର ଏବଂ ମଙ୍ଗଳ ଦୋଷ ପାଇଁ ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି କୁମାର ବା କାର୍ତ୍ତିକେୟ, କାର୍ତ୍ତିକେୟଙ୍କୁ ମଧ୍ୟ ମଙ୍ଗଳବାର ଦିନ ଦର୍ଶନ କର। ତେଣୁ ଓଡ଼ିଶାରେ ତ ସ୍ୱତନ୍ତ୍ର କାର୍ତ୍ତିକ ମନ୍ଦିର ନାହିଁ, ତେଣୁ ଦେବୀ ମନ୍ଦିରରେ କାର୍ତ୍ତିକଙ୍କୁ ପାଇବ, ନହେଲେ ଶିବ ମନ୍ଦିର ପଛପଟେ ମଧ୍ୟ କାର୍ତ୍ତିକ ଅଛନ୍ତି। ଭଗବାନ କାର୍ତ୍ତିକ ମନ୍ଦିରକୁ ଯାଇ କାର୍ତ୍ତିକେୟଙ୍କୁ ଦର୍ଶନ କର ଏବଂ ଗ୍ରାମ ଦେବତୀଙ୍କୁ ମଧ୍ୟ ଦର୍ଶନ କର, ଦେଖିବ ଯାହା ବି ବାଧା ବିଘ୍ନ ରହିଛି ଜାତକରେ ତାହା ଦୂରୀଭୂତ ହେବ। ଏବଂ କାର୍ତ୍ତିକଙ୍କର ଅନ୍ୟ ନାଁ ହେଉଛି କୁମାର, ତେଣୁ ଗୋଟେ ସ୍ଫଟିକ ମାଳି ନେବ, ଗୋଟେ ସ୍ଫଟିକ ମାଳି ମାର୍କେଟ୍ରେ ମିଳୁଛି, ସ୍ଫଟିକ ମାଳି ନେବ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାର ଦିନ। ସେ ସ୍ଫଟିକ ମାଳି 108 ସ୍ଫଟିକ ମାଳିରେ କାର୍ତ୍ତିକ ଭଗବାନଙ୍କର ମନ୍ତ୍ର ଓମ୍ କୁମ୍ କୁମାରାୟ ନମଃ, ଓମ୍ କୁମ୍ କୁମାରାୟ ନମଃ, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କର ବା ମଙ୍ଗଳବାରକୁ ମଙ୍ଗଳବାର 108 ଥର ଜପ କର ଏବଂ ମନ୍ଦିର ଯାଇ ଦର୍ଶନ କର। ଯଦି ଏତିକି ପ୍ରତିକାର କରିବ ତାହେଲେ ସୁନିଶ୍ଚିତ ବିବାହର ମୁଁ ଯଦି ଜାତକ ଦେଖିବି ତାହେଲେ ଏଇ 2020 ମସିହାରେ ଅର୍ଥାତ୍ ଏ ବର୍ଷ ଯେମିତି ହେଲେ ହେଇଯିବ, 2021 ହେବ ନାହିଁ, 2020 ମସିହାରେ ବିବାହର ହେଇଯିବ ଏବଂ ଆରେଞ୍ଜ ମ୍ୟାରେଜ୍ ହେବ। ଏବଂ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ଏବଂ ମୁଁ ଲିପ୍ସାର ଜାତକ ଯାହା ଦେଖୁଛି, ଲିପ୍ସା ଯାହା ବି ଡିସିସନ୍ ନେବ ନିଶ୍ଚୟ ଭାବିଚିନ୍ତି ନେବ, କିନ୍ତୁ ତାର ଜାତକରେ ମୁଁ ଦେଖୁଛି ଲିପ୍ସା ଆଗରୁ ଜଣକୁ ପସନ୍ଦ କରୁଥିଲା, ତୁମେ ଜଣକୁ ପସନ୍ଦ କରୁଥିଲ, ଯଦି ଲାଇକ୍ କରୁଥିଲ ଆଗରୁ, ଜଣକୁ ଭଲ ପାଉଥିଲ କି ଆଗରୁ, କିନ୍ତୁ ସେ ଜାଗାରେ ବର୍ତ୍ତମାନ ମାନେ ବ୍ରେକଅପ୍ ହେଇଗଲା ନା ଅଛି, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେବ ସେଠି ହେଇପାରିବ ନାହିଁ, କାରଣ ହୁଏତ ତାଙ୍କ ଘର ପରିବାର କିମ୍ବା ତୁମ ଘର ପରିବାର ଏଗ୍ରି ହେବେ ନାହିଁ, ଏମିତି ହେଉଛି କି? ତେଣୁ ସେଠି ବିବାହ ହେଇପାରିବ ନାହିଁ, ଜାତକ ସୁଯାଇକି ବିବାହ କରିବ ନିଶ୍ଚୟ ଭଲ ହେବ। ଠିକ ଅଛି, ଧନ୍ୟବାଦ, ବହୁତ ଭଲ କଥା। ବଡ଼ କଥା ହେଉଛି ଯେଉଁମାନେ କଲ୍ କରୁଛନ୍ତି ଆମକୁ, ନଏଜ୍ ରହୁଛି, ଲାଉଡ଼ ସ୍ପିକର ଦେଇକି 5 ଜଣଙ୍କୁ ଶୁଣିବା ଆବଶ୍ୟକ, ମାନେ ଖୁସିରେ ଗୋଟେ ଏକ୍ସାଇଟମେଣ୍ଟ ସେ ଶୁଣାଉଛନ୍ତି ଲାଉଡ଼ ସ୍ପିକର ଦେଇକିରି, ତ ଏଭଳି ହେଲେ ଆମେ ବାଧ୍ୟ ହେଇକି କଲ୍ଟି କାଟିବୁ। ତେଣୁ ଏଭଳି କଲ୍ ହଁ, ଯେତେବେଳେ ଆମକୁ ଯେଉଁମାନେ କଲ୍ କରୁଛନ୍ତି ନେଟୱାର୍କ ଥିବା ସ୍ଥାନକୁ ଯାଇ କଲ୍ କରନ୍ତୁ ଏବଂ ଲାଉଡ଼ ସ୍ପିକରକୁ ଅନ୍ତତପକ୍ଷେ ଦିଅନ୍ତୁ ନାହିଁ। ଠିକ୍ କଥା ସାର୍ କହିଲେ, ଯେତେବେଳେ ଆପଣ ଆମ ସହିତ କଥା ହେଉଛନ୍ତି ଏସବୁ ଦିଗ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଭିତରେ ବାର୍ତ୍ତାର ବିନିମୟ ବହୁତ ଭଲ ଭାବରେ ହେଇପାରିବ। ତେବେ ସାର୍ ଆପଣଙ୍କ ପାଖରୁ ଲାଷ୍ଟ ଗୋଟେ ଟିପ୍ସ ଜାଣିବାକୁ ଚାହିଁବି, ଯେ ଯେଉଁମାନେ ପଇସା ରଖିପାରୁନାହାନ୍ତି ନିଜ ପାଖରେ, ଚେଷ୍ଟା କରୁଛନ୍ତି ଅଥଚ କୌଣସି ମାତ୍ରା ସଞ୍ଚୟ କରିପାରୁନାହାନ୍ତି, କ'ଣ କଲେ ବା କୌଣସି ଛୋଟ ଛୋଟ ଦିଗକୁ ଉପାୟକୁ ଅବଲମ୍ବନ କଲେ ସେମାନେ କିଛି ତ ପଇସା ନିଜ ପାଖରେ ରଖିପାରିବେ ସଞ୍ଚୟ କରିକି? ନିଶ୍ଚୟ, ଅର୍ଥ ସଞ୍ଚୟ ହେଉଛି ବହୁତ ବଡ଼ କଥା, ଜୀବନର ମୂଳମନ୍ତ୍ର ହେଉଛି ସଞ୍ଚୟ। କାରଣ ସେଭିଙ୍ଗସ୍ ଯଦି ଆମ ପାଖରେ ନାହିଁ ତାହେଲେ କାଲି ସକାଳେ ବିପଦ ଆପଦରେ ଆମକୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ପୂର୍ବରୁ ମଣିଷ ଗୋଟେ ସୋସାଇଟିରେ ଚଳୁଥିଲା, ଯେଉଁ ସୋସାଇଟିରେ କି
ତାର ପରିବାର ଲୋକ ହୁଅନ୍ତୁ, ତାର ଇନଲଜ୍ ହୁଅନ୍ତୁ, ତାର ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେମାନେ ସାହାଯ୍ୟ ସହଯୋଗ କରୁଥିଲେ। ଆଜିର ଦୁନିଆରେ ଯଦି ଦେଖାଯାଏ ବାସ୍ତବିକ ଇଏ ସତ୍ୟ କଥା, ଆପଣମାନଙ୍କୁ ପରଲୋକ ଯେତିକି ହଇରାଣ କରିବେ, ନିଜ ଲୋକ ଘର ଲୋକ ଆପଣଙ୍କ ପ୍ରଥମ ଶତ୍ରୁ। ବର୍ତ୍ତମାନ ସୋସାଇଟିରେ ଯାହା ମୁଁ ଦେଖୁଛି, ଭୁକ୍ତଭୋଗୀ ଅନେକ ଲୋକ ଆସୁଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଆଲୋଚନା କରି ଜାଣୁଛି ନିଜ ଲୋକଙ୍କଠୁ ଆପଣ ସାହାଯ୍ୟ ପାଇବେ ନାହିଁ। ତେଣୁ ଆପଣଙ୍କ ପାଖରେ ଯଦି ଅର୍ଥ ନାହିଁ ଆଉ ନିଜ ଲୋକ ବି ସାହାଯ୍ୟର ହାତ ଛାଡ଼ିଦେବେ, ତାହେଲେ ଆପଣ ଚଳିବେ କେମିତି? କାଲି ସକାଳେ ରୋଗ ବୈରାଗ୍ୟ କିଛି ଗୋଟେ ସମସ୍ୟା ଅଛି। ତେଣୁ ସେଭିଂ ଇଜ୍ ଦ ମୋଷ୍ଟ ନେସେସରି ପାର୍ଟ ଇନ୍ ଆୱାର ଲାଇଫ୍। ସଞ୍ଚୟ ହେଉଛି ଜୀବନର ମୂଳ ମନ୍ତ୍ର। ସଞ୍ଚୟ କରିବାର ପ୍ରକ୍ରିୟା ଆପଣ ମନ ଭିତରେ ଆସିବା ଦରକାର, ସେହିଭଳି ଭାବନା ଆପଣ ମନ ଭିତରେ ଆସିବା। ଯଦି ଭାବନା ନାହିଁ ତାହେଲେ ଜାତକରେ ଯେତେ ଯୋଗ ଥିଲେ ବି ଆପଣ ସଞ୍ଚୟ କରିପାରିବେ ନାହିଁ। ପ୍ରଥମେ ଭାବନାକୁ ଆପଣ ଆଣନ୍ତୁ। ଏମିତି ନାହିଁ ଯେ ଯେ ମୋ ଭାଗ୍ୟରେ ଅଛି ସଞ୍ଚୟ ବା ପଇସା ଅଛି ମୁଁ ରଖିଦେବି। ଅନେକ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ରଖିପାରୁନାହାନ୍ତି ଏଇ ଭାବନା ଯୋଗୁଁ। ତେଣୁ ଯେତେବେଳେ ପଇସା ଆସୁଛି ଆପଣ ତାକୁ ଗୋଟେ କାଲକୁଲେସନ୍ କରିକିରି କିଛି ପଇସା ଅନ୍ତତଃ ପକ୍ଷେ ଆପଣ ରଖନ୍ତୁ। PPF ଫଣ୍ଡ ହେଉ ବା ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ହେଉ ବା ବ୍ୟାଙ୍କରେ ଆକାଉଣ୍ଟରେ ହେଉ, କିଛି ଭଲ ଜାଗାରେ ରଖନ୍ତୁ। ଆଉ ଏଭଳି ଭାବେ ରଖନ୍ତୁ, ସେଫ୍ ରଖନ୍ତୁ, ଯେମିତି ଆପଣଙ୍କର ଅସୁବିଧା ପଡ଼ିଲେ ଏପଟେ ହଠାତ୍ ସେତିକ ନେସେସରି ନହେଲେ ଆପଣ ବାହାର କରିବେନି। ଏଭଳି ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚୟ ରହିପାରିବ। ତାପରେ ଜାତକରେ ଗ୍ରହ ସଂଯୋଗର କଥା, ଯଦି ଆୟ ଅଛି ସଞ୍ଚୟ କରିପାରୁନାହାନ୍ତି, ସଞ୍ଚୟର ପ୍ରବୃତ୍ତିକୁ ଆପଣ ମନ ଭିତରେ ଜାଗ୍ରତ କରନ୍ତୁ। ଯଦି ଆପଣଙ୍କର ଆୟ ହିଁ ନାହିଁ ବା ଆୟ ଭଲ ଚାଲିଥିଲା, ବର୍ତ୍ତମାନ ପାଖରେ ଦୁଇ ପଇସା ଆସୁନାହିଁ, ତା ବା କର୍ମ ପଳେଇଛି, ହାତ ଛଡ଼ା ହେଇଛି, ତାହେଲେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ। କ'ଣ କଲେ ଆମର ଆୟର ମାର୍ଗ ପ୍ରଶସ୍ତ ହେବ, ବାଣିଜ୍ୟ ଭଲ ଚାଲିବ, ବ୍ୟବସାୟ ଭଲ ଚାଲିବ, କିମ୍ବା ଭଲ ଚାକିରିଟିଏ ମିଳିବ ବା ଚାକିରିରେ ଇମ୍ପ୍ରୁଭମେଣ୍ଟ ହେଉନି, ପ୍ରମୋସନ୍ ହେଉନି, ଇନକ୍ରିମେଣ୍ଟ ହେଉନି, ତାହେଲେ କେଉଁ ଗ୍ରହ ପାଇଁ ବାଧା ଆସୁଛି ସେ ବାଧାକୁ ଦେଖି ସେ ଗ୍ରହକୁ ତର୍ଜମା କରି ଜନ୍ମଜାତକରେ ଦଶାକୁ ମଧ୍ୟ ବିଚାର କରି ଜ୍ୟୋତିର୍ବିଦ ଆପଣଙ୍କୁ ଯେଉଁ ପ୍ରତିକାର ଦେବେ ସେ ପ୍ରତିକାରକୁ ଗ୍ରହଣ କଲେ ନିଶ୍ଚୟ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ତେବେ ସୂକ୍ଷ୍ମରେ ମୁଁ ଆପଣଙ୍କୁ ଏକ ପ୍ରତିକାର କହିବି, ଯଦି ଆପଣଙ୍କର ଆର୍ଥିକ ସ୍ଥିତିରେ ସମସ୍ୟା ରହୁଥାଏ, ବୃହସ୍ପତି ଗ୍ରହଙ୍କ କାରଣରୁ ଅର୍ଥ ଅଭାବ ଦେଖାଦେଉଥାଏ, ବୃହସ୍ପତିଙ୍କ ଦଶାଚଳନ ଅନ୍ତର୍ଶାଚଳନରେ ସମସ୍ୟା ଆସୁଥାଏ, ତାହେଲେ ପ୍ରତି ଗୁରୁବାର ଆପଣ ଜଣେ ବ୍ରାହ୍ମଣଙ୍କୁ, ଗୌରବର୍ଣ୍ଣ ବୟସ୍କ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜ୍ୟ ଚାଉଳ ପରିବା ଛଞ୍ଚା ଯେଉଁ କୁହନ୍ତି ସିଧା ସାମାନ୍ୟ ରେଜା ସୁନା, ମାନେ 5 ଟଙ୍କା 10 ଟଙ୍କାର ଯେଉଁ ସୁନା ଗୁଣ୍ଡ ରେଜା ସୁନା ଆମେ କହୁ, ବା 20 ଟଙ୍କା 50 ଟଙ୍କା ଭିତରେ ଗୋଟେ ରେଜା ସୁନା ମିଳିବ ବଣିଆ ଦୋକାନରେ, ରେଜା ସୁନା ସହିତ ନାରିକେଳ ସହିତ ହଳଦୀ ବସ୍ତ୍ର ବା ଗାମୁଛା ସହିତ ପ୍ରଦାନ କରନ୍ତୁ। ପ୍ରତି ଗୁରୁବାର ଦେବାକୁ ଆର୍ଥିକ ସ୍ଥିତି ଆପଣଙ୍କୁ ପରମିଟ୍ କରୁନି, ପକେଟ୍ ପରମିଟ୍ କରୁନି, ତାହେଲେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଦ୍ୱିତୀୟତଃ ଆପଣ ଗୁରୁଙ୍କର ବ୍ରତ ପ୍ରତି ଗୁରୁବାର କରନ୍ତୁ। ପ୍ରାୟ ଗୁଜୁରାଟୀ ଭାଇ ଭଉଣୀମାନେ, ମାରୱାଡ଼ି ଭାଇ ଭଉଣୀମାନେ ଯେଉଁମାନେ ଜାଣିଛନ୍ତି ସେମାନେ ଗୁରୁଙ୍କ ବ୍ରତ ପ୍ରାୟ କରନ୍ତି। ଗୁରୁବାର ଦିନ ହଳଦୀ ଖେଚୁଡ଼ି ଖାଆନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଗୁରୁଙ୍କର ବ୍ରତ କରନ୍ତୁ। ଏବଂ ଆପଣ ବ୍ରହ୍ମଜ୍ୟୋତି ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, ଆପଣ ଘରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତିରେ ଆପଣଙ୍କର ସମସ୍ୟା ରହିବ ନାହିଁ। ପୂର୍ବରୁ ଯଦି ଭଲ ଚାଲି ଇନକମ୍ ଅଛି ବଟ୍ ବର୍ତ୍ତମାନ ଗ୍ରହ ଦଶା କାରଣରୁ ତାହା ଡାଉନ୍ ହୋଇଛି, ତାହେଲେ ତାହା ହେବ ନାହିଁ। ସମସ୍ତେ ମଧ୍ୟ ପ୍ରତିକାରଟିଏ କରିପାରିବେ, ବ୍ରହ୍ମଷ୍ଟି ବୃକ୍ଷ ପୂଜା କରିପାରିବେ, କାରଣ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ, ଫାଇନାନ୍ସିଆଲି ଆମକୁ ହେଲ୍ପ କରିଥାନ୍ତି ବୃହସ୍ପତି। ଅର୍ଥ ପ୍ରତିଷ୍ଠା, କେବଳ ଅର୍ଥ ନୁହଁ, ଅର୍ଥ ପ୍ରତିଷ୍ଠା, ସମାଜରେ ପ୍ରତିପତ୍ତି, ଏଗୁଡ଼ି ଉତ୍ତମ ସନ୍ତାନ ବା ସନ୍ତାନଙ୍କର ଉତ୍ତମ ଭବିଷ୍ୟ ଜୀବନ ପାଇଁ ବୃହସ୍ପତିଙ୍କର ଯଥେଷ୍ଟ ଭୂମିକା ରହିଥାଏ, କାରଣ ସେ ହେଉଛନ୍ତି ଅର୍ଥକାରକ ବା ଧନକାରକ, ସନ୍ତାନକାରକ, ବିଶେଷ କରି ପୁତ୍ର ସନ୍ତାନର କାରକତ୍ୱ ଗ୍ରହ, ପ୍ରତିଷ୍ଠା କାରକତ୍ୱ ଗ୍ରହ, ତେଣୁ ତାଙ୍କର ବୃକ୍ଷଟେ ଲଗାନ୍ତୁ। ଏବଂ ଯେଉଁ ଗ୍ରହ ପାଇଁ ପ୍ରୋବ୍ଲେମ୍ ହେଉଛି ସେଇ ଗ୍ରହ ଜନିତ ଆପଣ ପ୍ରତିକାର ବା ଉପଚାର ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ କରନ୍ତୁ। ଏବଂ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଆରାଧନା ମଧ୍ୟ କରନ୍ତୁ। ଲଳିତା ସହସ୍ରନାମ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାର ବା ପ୍ରତି ଶୁକ୍ରବାର ପାଠ କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତିରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ପ୍ରତ୍ୟେକ ବୁଧବାର ଗୁଡ଼ିକରେ, ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ, ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଘରେ ସାମାନ୍ୟ ବାଲ୍ଟିରେ ସାମାନ୍ୟ ଲୁଣ ଫିଟିକିରି ପକାଇ ପୋଛା ମାରନ୍ତୁ, ଘରକୁ ପରିଷ୍କାର ରଖନ୍ତୁ, ଯେଉଁଠି ପରିଷ୍କାର ଥାଏ ସେଠି ମାଆ ଲକ୍ଷ୍ମୀଙ୍କର ମଧ୍ୟ ଲକ୍ଷ୍ମୀ ଆସିଥାନ୍ତି, ଦେଖିବେ। ଆଉ ଆପଣଙ୍କ ନୀତି ବା ନିୟତକୁ ଆପଣ ସାଫ୍ ରଖନ୍ତୁ, ନିଶ୍ଚୟ ଆର୍ଥିକ ସ୍ଥିତି ଭଲ ରହିବ। ବହୁତ ବହୁତ ଭଲ କଥା ସାର୍ କହିଲେ। ଆଜିର ଦିନର ଅର୍ଥର ଆବଶ୍ୟକତା ତ ସମସ୍ତଙ୍କୁ ରହିଛି, ଯଦି ଏଇସବୁ ଛୋଟ ଛୋଟ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା ତାହେଲେ ଯାହା ଅର୍ଥକୁ ନେଇକି ସମସ୍ୟା ଅଛି ଆମ ଜୀବନରେ ତାହା ଦୂରୀଭୂତ ହେବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ କିଛି ଆମକୁ ଟିପ୍ସ ଦେଲେ। ନମସ୍କାର। ନମସ୍କାର। ଜୟ ଜଗନ୍ନାଥ।
दर्शक बंधु सबुरी मूलरे होची अर्थ अर्थर आवश्यकता आजिर दिन तो सबु क्षेत्र रे रहिची आमे मध्य चाहंती अधिक मात्रा रे अर्थ उपार्जन करिया पई अधिक मात्रा रे अर्थ संचय करिया पई किंतु तार बाट बा माध्यम आमको सटीक भाव रे जणा नथे आजिर ए अध्याय देखि सला परे से माध्यम आपनको निश्चिंत भाव रे मिलि जायतिबो से सब दिग प्रति गुरुत्व दियंतु से छोटो छोटो जहां सार टिप्स कहले से टिप्स को मध्य आपन अपने नियंतु देखबे जहां समस्या अछि अर्थ को नेके आपनको जीवन रे से समस्या दूरीभूत हो जीवो जति न होउची যেপরি ভাবে স্যার কহিলে আপনার ডাইরেক্টলি আসিকি সার্ভ সহ কনসল্ট করতু তাঁর মতামত নিউ কিপর ভাবে আপনার আর্থিক সমস্যা দূর হব সে সম্পর্কের মধ্যে অনেক কিছু সজেসন আপনার এবং চিঠিপত্র মাধ্যমে আমার যে ঠিকা দিয়ে যাচ্ছে কার্ডে এড্রেস কার্ডে চিঠিপত্র পঠাই দিয়ে আমাকে ফোন করে পারে আমার সহ যেকোন উপায়ে আপনার যোগাযোগ করে পারে ধন্যবাদ আপনার রয়েছে নমস্কার যদি আপনার জীবনের ব্যক্তিগত পারিবারিক সমস্যা কর্মক্ষেত্র নিযুক্তি বৈবাহিক সমস্যা বাস্তুদোষ ও মালি মকদ্দমা আদি সমস্যা থাকে তাহলে সমস্যার সমাধান ও পরামর্শ পাই আমাকে যোগাযোগ করন্তু জ্যোতির্বিদ ডক্টর ভবানী শঙ্কর মহাপাত্র বুধেশ্বরী কলোনি প্লট নম্বর 12 ভুবনেশ্বর ফোন নম্বর 9776833302 0674257332 ওয়েবসাইট www.srijagannathastro.com